ସତ କହୁଛି କିଏ, କ୍ରାଇମବ୍ରାଞ୍ଚ ନା କେନ୍ଦ୍ର ଗୃହ ମନ୍ତ୍ରାଳୟ? ଏଫବିଆଇ ସହାୟତା ନେଇ କେନ୍ଦ୍ରକୁ ଲେଖିଥିବା ଚିଠିକୁ ସାର୍ବଜନୀନ କରିବ କି କ୍ରାଇମବ୍ରାଞ୍ଚ? କେବେ ଓ କେଉଁଠି ଏଫବିଆଇ କରିଥିଲା ଗୋପାଳର ପରୀକ୍ଷା? ଗଣମାଧ୍ୟମ ଏଫବିଆଇ ସମ୍ପର୍କରେ ପଚାରିବାରୁ କାହିଁକି ନିରୁତ୍ତର ଗୃହରାଷ୍ଟ୍ରମନ୍ତ୍ରୀ? ଖୋର୍ଦ୍ଧା ଲଭ୍ ଜିହାଦ ଘଟଣାରେ ପୀଡ଼ିତାଙ୍କର ସାଂଘାତିକ ଖୁଲାସା। ପପୁ ନାଁରେ ପ୍ରେମ ନିବେଦନ କରିଥିଲା ଅଲିଭ। ଏଫଆଇଆର୍ରେ କାହିଁକି ନାହିଁ ଧର୍ମ ପରିବର୍ତ୍ତନର ଦଫା? ଲଭ୍ ଜିହାଦୀଙ୍କ ସହ ବିଜେଡି ନେତାଙ୍କ ସମ୍ପର୍କର ସାଂଘାତିକ ଖୁଲାସା। ଏସବୁ ଖବର ସହ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ଆଜି ପ୍ରାଇମ ଓଡ଼ିଶାରେ।